ଦେଖନ୍ତୁ ଯେତେବେଳେ ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ମହାରାଷ୍ଟ୍ରରୁ ପିଆଜ ଟ୍ରକ୍ ଆସୁଛି ଆପଣ ଜାଣିଥିବେ ମହାରାଷ୍ଟ୍ର ଏବଂ ପଶ୍ଚିମବଙ୍ଗ ଏଇ ଦୁଇଟି ରାଜ୍ୟ ବର୍ତ୍ତମାନ କରୋନା ଭାଇରସ୍ ସେଠାରେ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକା ରହୁଛି ବୋଲି ଯାହା ସୂଚନା ମିଳିଛି ଏବଂ ପଶ୍ଚିମବଙ୍ଗରୁ ବର୍ତ୍ତମାନ ଓଡ଼ିଶାକୁ ଯେଉଁ ଲୋକମାନେ ଆସୁଥିଲେ ସେମାନଙ୍କର ଭଦ୍ରକ ବାଲେଶ୍ୱର ଏବଂ ଯେଉଁ ରହିଛି ଯାଜପୁର ଏ ଅଞ୍ଚଳରୁ ଯେଉଁ ଲୋକମାନେ ବାହାରିଛନ୍ତି ସେଥିରେ ବାଲେଶ୍ୱର ଅଞ୍ଚଳରେ ଅନେକ ଲୋକ ଆକ୍ରାନ୍ତ ହୋଇଛନ୍ତି ଯେଉଁମାନେ କି ପଶ୍ଚିମବଙ୍ଗରୁ ଆସିଛନ୍ତି ଏବଂ ପ୍ରତ୍ୟେକ ଦିନ ଏଠି ପ୍ରାୟ 40ରୁ ଉର୍ଦ୍ଧ ଟ୍ରକ୍ ପ୍ରତ୍ୟେକ ଦିନ ଏଠାକୁ ଆସୁଛି ଏବଂ ଏଠାରେ ଆଳୁ ଅନଲୋଡ଼ କରାଯାଉଛି ଏବଂ ଯେଉଁ ଆଳୁ ଗାଡ଼ି ଆସୁଛି ସେ ଗାଡ଼ି ଗୁଡ଼ିକରେ ଯେଉଁ ଡ୍ରାଇଭର ହେଲ୍ପର ଆସୁଛନ୍ତି ସେମାନେ ମଧ୍ୟ ଏଠାରେ ଆସି ଚଳପ୍ରଚଳ କରୁଛନ୍ତି ଦୋକାନରେ କିଣାକିଣି କରୁଛନ୍ତି ଏବଂ ପ୍ରତ୍ୟେକ ତାଙ୍କର ଖାଦ୍ୟ ପଦାର୍ଥ ଯେଉଁ ପାଖାପାଖି ଅଛି ଅଞ୍ଚଳ ଅଛି ସେଠାରୁ କିଣାକିଣି କରନ୍ତି ତେଣୁ ସେମାନଙ୍କ ପ୍ରତି ଦୃଷ୍ଟି ଦେବାର ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଆବଶ୍ୟକତା ରହିଛି ଗତକାଲି BMC ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଏଠାକାର ଯେଉଁ ସଂଘ ରହିଛି ଆଳୁ ଗୋଦାମର ଯେଉଁ ସଂଘ ରହିଛି ମାଲିକ ସଂଘ ସେମାନଙ୍କ ସହିତ ଆଲୋଚନା କରାଯାଇଥିଲା ଆଜି ସନ୍ଧ୍ୟାବେଳୁ ଯେଉଁ ଆଳୁ ଟ୍ରକ୍ ଏଠାରେ ପ୍ରବେଶ କରିବ ସେଗୁଡ଼ିକ ଟ୍ରକ୍ ଗୁଡ଼ିକ ସାନିଟାଇଜ୍ କରାଯିବ ଏବଂ ଯେଉଁମାନେ ଆସିବେ ଯେଉଁ ଟ୍ରକ୍ର ଡ୍ରାଇଭର ହେଲ୍ପର ମାନେ ଆସିବେ ସେମାନଙ୍କୁ କାହା ସହିତ ମିଶିବାକୁ ଦିଆଯିବ ନାହିଁ ଏବଂ ଏଠି ଏକ ଟେଷ୍ଟିଂ କିଟ୍ ମଧ୍ୟ ବ୍ୟବସ୍ଥା କରାଯାଉଛି BMC ପକ୍ଷରୁ ଯାହା ସୂଚନା ମିଳିଛି ଏବଂ ପଶ୍ଚିମବଙ୍ଗର ଆଳୁ ଗାଡ଼ି ବର୍ତ୍ତମାନ ପହଞ୍ଚିଛି ଆଳୁ ଏବଂ ଯେଉଁମାନେ ଏଠି ହଁ ନିରଦ ଯେଭଳି ଭଳି ଆପଣ କହୁଛନ୍ତି ଯେ ଟ୍ରକ୍ ଡ୍ରାଇଭର ଏବଂ ତାଙ୍କ ସହିତ ଯିଏ ଆସିଥିବେ ତାଙ୍କର ଟେଷ୍ଟିଂ ହେବ ଠିକ୍ ଅଛି କିନ୍ତୁ ଯେଉଁ ଖାଦ୍ୟ ପଦାର୍ଥ ଆସିଛି ସେ ଗାଡ଼ିରେ ତାକୁ କେମିତି କ'ଣ କରାଯାଇପାରିବ ସେ ନେଇ କିଛି ସୂଚନା ଆସୁଛି କି ଦେଖନ୍ତୁ ମୁଁ ସିଧାସଳଖ କ୍ୟାମେରା ପର୍ସନ ସୁବୋଧକୁ କହିବି ଦେଖିବା ପାଇଁ ଯେଉଁ ଆଳୁ ଟ୍ରକ୍ ବର୍ତ୍ତମାନ ଗୋଟିଏ ଅନଲୋଡ଼ ହେଉଛି ଯେଉଁମାନେ ଅଛନ୍ତି ସେମାନେ କେହି ମାନେ ଏକାଠି ରହୁନାହାନ୍ତି ନିଶ୍ଚିତ ଭାବରେ ସାମାଜିକ ଦୂରତା ରହିଛି ତାକୁ ରକ୍ଷା କରୁଛନ୍ତି ଜଣେ ଆଳୁ ଗୋଦାମର ମ୍ୟାନେଜର ଅଛନ୍ତି ସିଧାସଳଖ ଯିବା ଯେ ଆପଣଙ୍କ ଗୋଦାମକୁ ପ୍ରତିଦିନ କେତେ ଆଳୁ ଆସୁଛି କେତେ ପ୍ରତ୍ୟେକ ଦିନ ଆମ ଗୋଦାମକୁ 2ରୁ 3 ଗାଡ଼ି ଆଳୁ ଆସୁଛି କେଉଁ ଜାଗାରୁ ଆସୁଛି ସେଟା ପଶ୍ଚିମବଙ୍ଗରୁ ଆସୁଛି ମେଦିନୀପୁରରୁ ଯେଉଁ ଗାଡ଼ି ଆସୁଛି ସେମାନେ ଯେଉଁ ଆସୁଛନ୍ତି ଆଳୁ ନେଇକି ସେମାନଙ୍କ ପ୍ରତି କରୋନା ଭାଇରସ ଓଡ଼ିଶାକୁ ପ୍ରବେଶ କରୁଛି ବୋଲି ଯାହା ସୂଚନା ମିଳିଛି ସେଥିପ୍ରତି କାଲି କ'ଣ ବୈଠକ ହେଇଥିଲା ଏଠି କମିଶନର ଗୋଟେ ମିଟିଂ ହେଇଥିଲା ମିଟିଂରେ ଏ କଥା କୁହାଯାଇଛି ଯେ ଯେଉଁ ଡ୍ରାଇଭର ମାନେ ଆସୁଛନ୍ତି ସେମାନଙ୍କୁ ଗୋଦାମ ଭିତରକୁ ନ ପ୍ରବେଶ କରିବା ପାଇଁ ବାହାରେ ସେମାନଙ୍କ ପାଇଁକି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ସେମାନଙ୍କର ରକ୍ତ ନମୁନା ପରୀକ୍ଷା କରିବା ପାଇଁକି BMC ପକ୍ଷରୁ ଏବଂ ଇଏ ଆମର ଯେଉଁ କମିଟି ଅଛି ଯେଉଁ ମିଟିଂ ବସିଛି ସେଥିରେ ଟେଷ୍ଟ ଫେଷ୍ଟ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଗାଡ଼ି ସାନିଟାଇଜ୍ କୁହାଯାଉଛି କାରଣ ଗାଡ଼ିରେ ଯେଉଁମାନେ ପଶ୍ଚିମବଙ୍ଗରେ ଲୋଡ଼୍ କରୁଛନ୍ତି ଲେବରମାନେ ନିଶ୍ଚିତ ଭାବରେ ଗାଡ଼ିକି ଛୁଉଁଥିବେ ଗାଡ଼ିରେ ଛୁଇଁଲା ପରେ ସିଏ ତ ଭାଇରସ୍ ଯେଉଁ ଆସିବ କେଉଁଥିରେ ଆସିବ କିଛି କହିହେବନି ସେ ଗାଡ଼ିକୁ ସାନିଟାଇଜ୍ କରାଯିବ ଆଳୁ ଲୋଡ଼୍ ଥାଇ ସାନିଟାଇଜ୍ କରାଯିବ ନା ନାହିଁ ଯେଉଁ ପାଲ ଫାଲ ଘୋଡ଼ିଆ ହେଇଛି ପାଲ ଘୋଡ଼ିଆ ଅବସ୍ଥାରେ ସାନିଟାଇଜ୍ କରାଯିବ ପାଲ ଘୋଡ଼ିଆ ଅବସ୍ଥାରେ ସାନିଟାଇଜ୍ କରାଯାଇପାରିବ କାହିଁକିନା ଆଳୁ ହେଉଛି ପାଣି ବାଜିଲେ ନଷ୍ଟ ହୋଇଯିବ ତେଣୁ ପାଲ ଘୋଡ଼ିଆ ଅବସ୍ଥାରେ ସାନିଟାଇଜ୍ କରାଯାଇପାରିବ ଆପଣମାନେ ସମସ୍ତେ ଯେଉଁ ଗୋଦାମ ରହିଛି ଏଠି ଯେତିକି ଗୋଦାମ ରହିଛି ସମସ୍ତେ ରାଜି ଅଛନ୍ତି ଏସବୁ କାର୍ଯ୍ୟ ପ୍ରେସିଡେଣ୍ଟଙ୍କୁ ମିଟିଂ ଯେଉଁ ବସିବାର ଅଛି ସେ ମିଟିଂରେ ଯାହା ଫାଇନାଲ ନିଷ୍ପତ୍ତି ନିଆଯିବ ସେ ଅନୁସାରେ କାର୍ଯ୍ୟ କରାଯିବ ଆଜି ସେଟା ବସ ଯେମିତିକି ଏଙ୍କର ଯେଉଁ ରହିଛି ମାଲିକ ସଂଘ ରହିଛି ଯେଉଁ କର୍ମଚାରୀ ସଂଘ ରହିଛି ସେମାନେ ବି ସମସ୍ତେ ନିଜକୁ ସୁସ୍ଥ ରଖିବା ପାଇଁ ଚାହୁଁଛନ୍ତି ଆପଣ କ'ଣ କହିବେ ବୟସ୍କ ଲୋକ କେତେ ଦିନ ହେଲା ଏଠି ଆଳୁ ଗୋଦାମରେ କ'ଣ ଅଛନ୍ତି କାମ ମୁଁ ଏଇଟା 30 ବର୍ଷ ହେଲା ଆଜ୍ଞା ଗାଡ଼ି ଚଲାଉଛି କେଉଁଠୁ ମାଲ ନେଇକି ଆସୁଛନ୍ତି କୁଆଡ଼େ ଯାଉଛନ୍ତି ନାଇଁ ଏଇଠୁ ଯାଉଛି ମାଲ ବାହାରକୁ ଆମର ଲୋକାଲ ପାଖାପାଖି ସବୁ ଲୋକାଲ ଗାଡ଼ି ମାଲ ନେଉଛନ୍ତି ଦେଖିବେ ଯେଉଁ ଡ୍ରାଇଭର ମାନେ ଆସୁଛନ୍ତି ୱେଷ୍ଟ ବେଙ୍ଗଲ ମହାରାଷ୍ଟ୍ରରୁ ବର୍ତ୍ତମାନ ଯେମିତିକି କରୋନାର ଭୟ ରହିଛି ସେମାନଙ୍କ ପ୍ରତି କିଛି ଟେଷ୍ଟିଂ କିମ୍ବା ସାନିଟାଇଜ୍ କରିବା ପାଇଁ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି ଆପଣମାନଙ୍କର ବି ଦରକାର ନା ଆଉ ସେମାନେ ବାହାରୁ ଆସୁଛନ୍ତି ଯେତେବେଳେ କରୋନା ଭାଇରସ୍ ହେଇଯାଉଛି ଆମେ କିଛି ଜାଣିଲେ କ'ଣ ହେବ କ'ଣ ନାହିଁ ଏଟା ଟେଷ୍ଟ କଲେ ତ ଭଲ ଟେଷ୍ଟ କରାଯିବା ନିହାତି ଆପଣ କ'ଣ କହିବେ ଆଜ୍ଞା ଆମେ ବେପାରୀ ଜଣେ ଆମେ କଟକ ଡିଷ୍ଟ୍ରିକ୍ଟ ଖୁଣ୍ଟୁଣିରୁ ଆସୁଛୁ ଭୁବନେଶ୍ୱର ନେଉଛୁ ଟେଷ୍ଟ କଲେ ଆମ ପକ୍ଷେ ଭଲ କାରଣ ବାହାରକୁ ଆମର ନ ଆସୁ ଏତିକି ଆମେ ଚାହୁଁଛୁ ଆଉ ଦେଖନ୍ତୁ ଏଠି ଯେଉଁମାନେ ଅଛନ୍ତି ସମସ୍ତେ ସେଇ କଥା ଚାହୁଁଛନ୍ତି ଯେ ୱେଷ୍ଟ ବେଙ୍ଗଲରେ ଯେହେତୁ ବର୍ତ୍ତମାନ
भय रही लोक मैंने जो मैंने आसुच्च गाड़ी नहीं कि महाराष्ट्र से मानकर निहाती भाव में ये टेस्ट करा दरकार टेस्टिंग किट रखा दरकार बीएमसी एटी पदकेप नहीं जो सानिटाइज सिस्टम काली जो व्यवस्था कर समस्ते आसी कमिश्नरेट पुलिस जी रही एसीपी पीके राउत से आसी एटार व्यवस्था कर बीएमसी पक्षर जो कर्मचारी मैंने आने डाक सब कथबार्ता तेणु निश्चित भाव में यह एक सरकार उचित पदकेप किंतु खूब शीघ्र यह कार्यकारी करार आवश्यकता रही बहुत बहुत धन्यवाद निरद आप सभी सूचना जो भी आपको कहते हैं पदकेप नवर आवश्यकता रही है बर्तमान कहीं पश्चिमबंगर लिंक जो भाव रोचे बर्तमान कोरोना आक्रांत सहित निश्चित भाव ये कौट ना कौट चिंतार विषय हो पूरा दिग्वर निश्चित भाव सरकार अवगत अच्छा और यहाँ पर निश्चित भाव पदक्षेप निया बहुत बहुत धन्यवाद।